କିଛି ସ୍ୱର ଥାଏ ଯାହା ଗୀତ ନୁହେଁ, ସିଧା ହୃଦୟର କଥା କହିଯାଏ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶିବା, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ଆଜି ଆମେ କଥା ହେବା ଆମ ପ୍ରିୟ କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କ ବିଷୟରେ। ହ୍ୟୁମାନ ସାଗର 25 ନଭେମ୍ବର 1990 ମସିହାରେ ଓଡ଼ିଶାର ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ଠାରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କ ନାମ ରବିଚନ୍ଦ୍ର ସାଗର, ମାତାଙ୍କ ନାମ ସେପାଳି ସୋନା। ତାଙ୍କ ପରିବାର ସଙ୍ଗୀତ ପୃଷ୍ଠଭୂମି ଯୋଗୁଁ ଏହି ଭାରତୀୟ ପ୍ଲେବ୍ୟାକ୍ ଗାୟକ ଜଣକ ସଦାସର୍ବଦା ସଙ୍ଗୀତରେ ନିହିତ ଥିଲେ। ତାଙ୍କ ଜେଜେବାପା ବ୍ୟକ୍ତିଗତ ଆଲବମ୍ ରଚନା କରିଥିଲେ। ତାଙ୍କ ପିତାମାତା ଉଭୟ ଗାୟକ ମଧ୍ୟ ଥିଲେ, ଯାହା ହ୍ୟୁମାନ ସାଗରଙ୍କୁ ସଙ୍ଗୀତ ସାଧନ ପାଇଁ ଏକ ମୂଳଦୁଆ ପକାଇଥିଲା। ସଫଳତା ଏମିତି ସହଜରେ ଆସିନଥାଏ। ଅନେକ ରାତି, ଅନେକ ନିରାଶା, ଅନେକ ଅଶ୍ରୁ, କେବେ ଦେଖିନଥିବା ସଂଘର୍ଷ। କିନ୍ତୁ ସେ ହାରି ନଥିଲେ, କାରଣ ସେ ଜାଣିଥିଲେ ସ୍ୱର ଭିତରେ ସତ୍ୟ ଥାଏ। ସେ ସ୍ୱର ଦିନେ ନିଶ୍ଚୟ ଶୁଣାଯାଏ। ସାଙ୍ଗମାନେ, ଜଣେ ଯେତେବେଳେ ସକ୍ସେସ୍ ହୁଏ ବା ସକ୍ସେସଫୁଲ୍ ମଣିଷଟିଏ ହୁଏ, ଆମେ ଭାବୁ କି ୟାଙ୍କୁ ଦିନ ମାନେ ଫଟାଫଟ ଯେମିତିକି ପୁରା ଅତି ସହଜରେ ସଫଳତା ମିଳିଯାଇଛି। କିନ୍ତୁ ତାଙ୍କ ପଛରେ ଯେଉଁ ମଣିଷଟା ସଫଳତା ପାଇଛି, ସେ କେତେ ସଂଘର୍ଷ କରିଛି, ସେ କେତେ ରାତି ଅନିଦ୍ରା ଅଛି, କେତେ କଷ୍ଟ ଯନ୍ତ୍ରଣା ସହିକି ସେ ସକ୍ସେସଫୁଲ୍ ହେଇପାରିଛି, ଆମେ ସେଇଟା କେତେବେଳେ ଦେଖୁନୁ। ତାଙ୍କ ପଛ ମାନେ ଯେତକ ସବୁ କଷ୍ଟ ଦିନ ଗୁଡ଼ା ଦେଖୁନେ। ଆମେ ଫଟକିନା ଯେତେବେଳେ ସେ ସଫଳତା ପାଇଯାଉଛେ, ଆମେ ସେଇଗୁଡ଼ାକୁ ଭାବୁଛେ ମାନେ ଇଏ ଅତି ସହଜରେ ସଫଳତା ପାଇଛନ୍ତି। ଗୋଟେ କଥା ମନେ ରଖ, ସଫଳତା ଗୋଟେ ଦିନରେ ମିଳେ ନାହିଁ, କିନ୍ତୁ ଗୋଟେ ଦିନ ନିଶ୍ଚୟ ମିଳେ। ସେମିତିଆ ହ୍ୟୁମାନ ସାଗରକୁ ମଧ୍ୟ ସଫଳତା ମିଳିଥିଲା। 2012 ମସିହାରେ ହ୍ୟୁମାନ ସାଗର ଭଏସ୍ ଅଫ୍ ଓଡ଼ିଶା ସିଜନ୍ 2ରେ ସେ ପ୍ରତିଯୋଗୀ ପ୍ରତିଯୋଗିତା ଜିତିଥିଲେ ଏବଂ ସେହି ସମୟରେ ତାଙ୍କର ଜଣେ ସହଯୋଗୀ ଅଂଶଗ୍ରହଣକାରୀ ଥିଲେ, ତାଙ୍କ ନାଁ ଶ୍ରିୟା। ଶ୍ରିୟାଙ୍କୁ ସେ 2017 ମସିହାରେ ବିବାହ କରିଥିଲେ ଏବଂ ତାଙ୍କର ଏବେ ଗୋଟେ କନ୍ୟା ସନ୍ତାନଟିଏ ମଧ୍ୟ ଅଛି। ଯେତେବେଳେ ହ୍ୟୁମାନ ସାଗର ଗୀତ ଗାଆନ୍ତି, ସେ ମାତ୍ର ଗୀତ ଗାଆନ୍ତି ନାହିଁ, ସେ ମନର କଥା କହନ୍ତି। ତାଙ୍କ ପ୍ରତ୍ୟେକ ଗୀତରେ ପ୍ରେମ ରହିଛି, ବିଚ୍ଛେଦ ରହିଛି, ଅନେକ ଅକୁହା କଥା ଓ ଯନ୍ତ୍ରଣା ରହିଛି। ସେଥିପାଇଁ ତାଙ୍କ ଗୀତ ଶୁଣିଲେ ଆଖି ଭିଜିଯାଏ ଏବଂ ପୁରୁଣା ବିତି ଯାଇଥିବା ଦିନଗୁଡ଼ିକ ସ୍ମୃତିର ଅକୁହା ମନ ଭିତରେ ଗୋଟେ ଉଙ୍କି ମାରେ। ଓଡ଼ିଆ ଇଣ୍ଡଷ୍ଟ୍ରିର ନମ୍ବର ୱାନ୍ ସୁପରଷ୍ଟାର ସିଙ୍ଗର ହ୍ୟୁମାନ ସାଗର। ତାଙ୍କ କଣ୍ଠର ଚମତ୍କାର ସ୍ୱର ଶୁଣିବାକୁ ସଦା ସର୍ବଦା ଦର୍ଶକମାନେ ଅନେଇଥାନ୍ତି। ୟୁଟ୍ୟୁବରେ ଲକ୍ଷ ଲକ୍ଷ ଦର୍ଶକଙ୍କ ଭଲ ପାଇବା ସେ ଜିତିଛନ୍ତି। ସତରେ ସାଙ୍ଗମାନେ, ମୁଁ ବି ମଧ୍ୟ ତାଙ୍କର ଜଣେ ବହୁତ ବଡ଼ ପ୍ରଶଂସକ। ହ୍ୟୁମାନ ସାଗର 34 ବର୍ଷ ବୟସରେ ଆମକୁ ଛାଡ଼ି ଏ ଦୁନିଆରୁ ଚାଲିଗଲେ, ଯେମିତି 17 ନଭେମ୍ବର 2025ରେ ତାଙ୍କୁ 34 ବର୍ଷ ହୋଇଥିଲା। ଆଉ ସେ ଭୁବନେଶ୍ୱର ଏମ୍ସ ହସ୍ପିଟାଲରେ ଯେମିତି ତାଙ୍କୁ ରୋଗ ହୋଇଥିଲା ଆମର, ଯେମିତିକି ଲିଭର ଖରାପ ଏବଂ ମଲ୍ଟି ଅର୍ଗାନ ଫେଲ୍ ଏବଂ ନିମୋନିଆ ଯୋଗୁଁ ହୋଇଥିଲା। ସେ ଅନେକ ଗୀତ ଓଡ଼ିଆ ଓ ହିନ୍ଦୀ ଭାଷାରେ ଗାଇଥିଲେ ଏବଂ ବହୁତ ବଢ଼ିଆ ବଢ଼ିଆ ଗୀତ ସେ ଆମ ସମସ୍ତଙ୍କ ପାଖରେ ଛାଡ଼ି ଯାଇଛନ୍ତି। ଏବଂ ଗୋଟେ କଥା ମନେ ରଖ, ତାଙ୍କ ମଧୁର ସ୍ୱର ଏବେ ବି ବହୁତ ମନେ ପଡ଼େ ଏବଂ ତାକୁ ଆମେ ସମସ୍ତେ ମିସ୍ କରୁ। ଆଉ ସେ ଆମ ପାଖରେ ତାଙ୍କର ଏଇ ସ୍ୱରଟିକୁ ଉପହାର ସ୍ୱରୂପ ଛାଡ଼ି ଦେଇ ଯାଇଛନ୍ତି। ଗୋଟେ କଳାକାରର ମୃତ୍ୟୁ ହୁଏ ସତ, କିନ୍ତୁ ତାଙ୍କ କଳାର କେବେ ମୃତ୍ୟୁ ହୁଏ ନାହିଁ। ସବୁଦିନ ପାଇଁ ସେ ଆମ ପାଖରେ ଅଛନ୍ତି ତାଙ୍କ କଳା ମାଧ୍ୟମରେ।